ଗଞ୍ଜାମ ରାଜନୀତିରେ ନୂଆ ମୁହଁ। ଜିଲ୍ଲାର ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ରାଜନୀତି ଯେତିକି ସରଗରମ ନାହିଁ ସେତିକି ସରଗରମ ରହିଛି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ। ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ଜିଲ୍ଲାର କୁକୁଡ଼ାଖଣ୍ଡି ବ୍ଲକର 10 ନମ୍ବର ଜୋନ୍ରେ ଦଳ ପାଇଁ ପ୍ରଚାର କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ରାଜନୈତିକ ସଚିବ ଗୋପବନ୍ଧୁ ଦାସ। ଏମିତିକି ବିଜେଡି ସମର୍ଥକଙ୍କ କରତାଳି ମାଧ୍ୟମରେ କରୁଛନ୍ତି ସମର୍ଥନ। ବିଜେଡି ସଂଗଠନ ସମ୍ପାଦକ ପ୍ରଣପ୍ରକାଶ ଦାସଙ୍କ ଭିଡ଼ିଓ ବାର୍ତ୍ତାକୁ ଲୋକଙ୍କ ସାମ୍ନାରେ ରଖିବା ସହ ଭିଡ଼ିଓ କଲ୍ ଏବଂ ମୁଖ୍ୟମନ୍ତ୍ରୀଙ୍କ କଥା କହି ରାଜନୀତିର ଗୋଟି ଖେଳୁଛନ୍ତି ଆଇଏଏସ୍ ତଥା ପୂର୍ବତନ ବରିଷ୍ଠ ପ୍ରଶାସନିକ ଅଧିକାରୀ ଗୋପବନ୍ଧୁ। ଆପଣ ଜାଣନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ କହି ଆସିଛନ୍ତି ମହିଳା ସଶକ୍ତ ହେଲେ ସେମାନେ ଷ୍ଟ୍ରଙ୍ଗ ହେଲେ ଦେଶର ଉନ୍ନତି ହେବ, ଜାତିର ଉନ୍ନତି ହେବ, ସମସ୍ତଙ୍କର ଉନ୍ନତି। ଅବସର ପରେ ଗୋପବନ୍ଧୁଙ୍କୁ ମୁଖ୍ୟମନ୍ତ୍ରୀ ନିଜର ରାଜନୈତିକ ସଚିବ ଭାବରେ ନିଯୁକ୍ତି ଦେଇଛନ୍ତି। ଆଉ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ବହିଷ୍କୃତ ହେବା ପରେ ସେଠାରେ ଦଳର ମଙ୍ଗ ଧରିଛନ୍ତି ଏକତା ପାୱାର କରିଡରର ଏହି ପାୱାରଫୁଲ ଅଫିସର ଭାବେ ପରିଚିତ ଥିବା ଗୋପବନ୍ଧୁ। ଜିଲ୍ଲାରେ ଦଳର ଅନେକ ବଡ଼ ନେତା ସହ ତୁଙ୍ଗ ନେତା ରହିଥିବା ବେଳେ ଗୋପବନ୍ଧୁଙ୍କ ଆବିର୍ଭାବ ଏବେ ଗଞ୍ଜାମ ରାଜନୀତିରେ ନୂଆ ସମୀକରଣ ସୃଷ୍ଟି କରିଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି 2024 ବେଳକୁ ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଏହି ପୂର୍ବତନ ପ୍ରଶାସନିକ ଅଧିକାରୀଙ୍କୁ ହିଁ ବିଜେଡି ତରଫରୁ ବିଧାୟକ ହୋଇପାରନ୍ତି। ବିରୋଧୀ ବିଜେପି କହିଛି 2024 ବେଳକୁ ଶଙ୍ଖ ଏଠି ରହିବ ନାହିଁ। କଂଗ୍ରେସର କହିବା ହେଲା ଗୋପବନ୍ଧୁ ଜିଲ୍ଲାକୁ ଆସି ପ୍ରମାଣ କରିଦେଇଛନ୍ତି ରାଜ୍ୟରେ ଚାଲିଛି ଅଫିସର ରାଜ। ଥାର୍ଡ ଫ୍ଲୋରର ଦବାବ ଦେଇକିରି କଲେକ୍ଟର ବିଡିଓ ତହସିଲଦାର ଥାନାକୁ ତାକୁ ଦଳୀୟ କାର୍ଯ୍ୟକ୍ରମ କରିବା ପାଇଁ 10-4 ସରକାରୀ ଦପ୍ତରୀ କାର୍ଯ୍ୟ ନିର୍ଘଣ୍ଟ ଭିତରେ ସମୟ ବିତେଇଥିବା ଲୋକ ସିଏ 24 ଘଣ୍ଟିଆ କାମ କରୁଥିବା ଗୋଟେ ନେତାର ଜାଗା ନେଇପାରିବେ କେବେ? ତେବେ ଗୋପବନ୍ଧୁ ଦାସ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେବା ପରେ ଅନ୍ତତଃ ଏଥିରେ ଷଷ୍ଠ ଯେ ଏ ଦଳକୁ ଏ ସରକାରକୁ ସରକାରୀ କର୍ମଚାରୀ ହିଁ ଚଳାନ୍ତି ଏବଂ କିଛି ରିଟାୟାର୍ଡ ଅଫିସର ହିଁ ଚଳାନ୍ତି। ଗଞ୍ଜାମ ରାଜନୀତିରେ ଗୋପବନ୍ଧୁ, ଗୁପ୍ତ ବୈଠକ, ନିର୍ବାଚନୀ ପ୍ରଚାର, 2024ରେ ରାଜନୀତି ଗୋପବନ୍ଧୁଙ୍କୁ ପ୍ରତ୍ୟକ୍ଷ ରାଜନୀତିକୁ ଆଣୁଛି କି ନାହିଁ ତା ଉପରେ ଏବେ ସମସ୍ତଙ୍କ ନଜର। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।